ନାଁଟା କୁହନ୍ତୁ। କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ କୁହନ୍ତୁ? ଆଣ୍ଠୁ ଗଣ୍ଠି ଏସବୁ ଦର୍ଦ ହଉଥିଲା। ତାପରେ ମୁଣ୍ଡ ସବୁବେଳେ ବୁଲଉଥିଲା, ପଡ଼ିକି ରହୁଥିଲି ଘରେ। ଖାଇଲି ଟିକେ। କେବେଠୁ ହଉଥିଲା ଇଏ? ଇଏ ବର୍ଷେ ଦି ବର୍ଷ ହେଲା। ବର୍ଷେ ଦି ବର୍ଷ ହେଲା। ଔଷଧି ଆଣିକି କ'ଣ କହିଲେ? ଖୋର୍ଦ୍ଧାରୁ ଔଷଧି ଆଣିକି 4000 ଟଙ୍କା ଖାଇଲି, କିଛି ଭଲ ହେଲାନି। କେବେଠୁ ମେଡ଼ିସିନ ଖାଉଥିଲେ? ଇଏ 6-7 ମାସ ହେଲା। 7 ମାସ ହେଲା ଭଲ ହଉନଥିଲା। ଇଏ କେବେଠୁ ଖାଇଲେଣି? ଇଏ 2 ମାସ ହେଲା। କ'ଣଟା? ତମଠୁ ଯିଏ ଖାଉଛି। ନ୍ୟୁଟ୍ରିଚାର୍ଜ ଓମେନ୍ଟା ଆପଣଙ୍କୁ କିଏ ଦେଇଥିଲେ? କ୍ୟାରେ? ତାଙ୍କ ମ୍ୟାଡ଼ାମ୍ ଏଠି ଅଛନ୍ତି। ହଁ, ତ ଏବେ କାମ ଭଲ ଲାଗୁଛି ଏବେ? ଏଇନା 3 ଥର 4 ଥର ଖାଇଲେଣି, କିଛି ହଉନି। କ'ଣ ଖାଉଛନ୍ତି? ଅରୁଆ ବିରିୟାନୀ ଆମର। ଆଉ ନମାଜ ପଢ଼ିଲା ବେଳକୁ କିଛି ହଉନି ଆଉ? ନା। ଆଣ୍ଠୁ ଗଣ୍ଠି ହଉଥିଲା ଆଗରୁ? ହଁ, ବସି ପାରୁନଥିଲି। ଗୋଟେ ବେଳେ ଏଟା ବଦଳିବି, ଏଟା ବଦଳିବି। ଏଇନା କିଛି ନୁହଁ, ଗୋଟେରେ ପାଠ ପଢ଼ିକି ଉଠୁଛି। ଫାର୍ମରେ କାମ କରୁଛନ୍ତି? ହଁ, ସବୁବେଳେ ତ ମୋର କେତେବେଳେ ବସିବାର ଇଏ ନୁହଁ। ଖୁସି ଅଛନ୍ତି ତ? ହଁ। କେତେ ଟଙ୍କା ମେଡ଼ିସିନରେ ଖର୍ଚ୍ଚ କରିଥିଲେ? ମୁଁ ମାସକୁ ଆଣୁଥିଲି 150 ଟଙ୍କାରେ। 150 ଟଙ୍କାର ଜମା କିଛି ଭଲ ହୁଏନି? ନା, ଟିକେ ହେଲେ ଯେମିତି କି ସେମିତି। ଏଇଟା ଖାଇଲି, ଭଲ ଲାଗିଲା। ମାସେ ଖାଇଲି, ଭଲ ଲାଗିଲା। ପୁଣି ତମକୁ କହିଥିଲେ 2 ମାସ, 3 ମାସ ଖାଇବ ଖାଇବ। ହଉ। ଇଏ ପଇସା ଯାଉଥିଲା, ଇଏ ଅଧିକ ଟିକେ ଯିବ, କ'ଣ ହେଇଗଲା?